କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 9 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ସେବା ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଭାରତବର୍ଷର ପ୍ରତ୍ୟେକ ମଣ୍ଡଳ ସ୍ତରରେ ଜୋନ୍ ସ୍ତରରେ ଏହି କାର୍ଯ୍ୟକ୍ରମ ସବୁ କରାହେଉଛି। ସେହି ପରିପ୍ରେକ୍ଷୀରେ କୋଟାଗାଁ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ସମସ୍ତ କର୍ମୀମାନଙ୍କୁ ଏବଂ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ବିଗତ 9 ବର୍ଷରେ ନରେନ୍ଦ୍ର ମୋଦି ଲୋକଙ୍କ ପାଇଁ କ'ଣ କରିଛନ୍ତି, ଗାଁ ଗଣ୍ଡାର ବିକାଶ କରିବା ପାଇଁ କ'ଣ କରିଛନ୍ତି, କୃଷକମାନଙ୍କର ପାଇଁ କ'ଣ କରିଛନ୍ତି, ଇଏ ସମସ୍ତ ଯୋଜନାକୁ ଆମେ ଆଣୁଛୁ। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ ସମସ୍ତ ଜନସାଧାରଣଙ୍କର ମୌଳିକ ସମସ୍ୟା ସବୁ ଦୂର କଲେ, ପ୍ରଧାନମନ୍ତ୍ରୀ ଆବାସ, ଘରେ ଘରେ ଶୌଚାଳୟ, ଗାଁ ଘରକୁ କରେଣ୍ଟ, ଯେଉଁ ଗାଁରେ ବିଦ୍ୟୁତ୍ ଖୁଣ୍ଟି ନେଇ ଯାଇନଥିଲା ସେଠି ବିଦ୍ୟୁତ୍ ଖୁଣ୍ଟି, ଏବଂ ପ୍ରତ୍ୟେକ ଘରେ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ଯୋଜନା ସବୁ କାର୍ଯ୍ୟକାରୀ ହୋଇଛି, ଏବଂ ସବୁ ପରିବାରକୁ ଏଇ କରୋନା ସମୟରେ ଯେଉଁଭଳିଆ ଭାବରେ ଭୟଙ୍କର ପରିସ୍ଥିତି ଦେଶରେ ଉତ୍ପନ୍ନ ହୋଇଥିଲା, ଗାଁ ଗଣ୍ଡା ସବୁ ଦୋକାନ ବଜାର ସବୁ ବନ୍ଦ ହୋଇଥିଲା, ଆପଣଙ୍କର ଅଫିସ୍ ବନ୍ଦ ହୋଇଥିଲା, ବ୍ୟାଙ୍କ ବନ୍ଦ ହୋଇଥିଲା, ବଜାର ବନ୍ଦ ହୋଇଥିଲା, ହସ୍ପିଟାଲ ବନ୍ଦ ହୋଇଥିଲା, ସେ ପ୍ରକାର ପରିସ୍ଥିତିରେ ମଧ୍ୟ ଜନସାଧାରଣଙ୍କୁ ବଞ୍ଚିବା ପାଇଁ ଯେଉଁ ରାହା ଦେଇଥିଲେ, ଯେଉଁ ସାହାଯ୍ୟ ଦେଇଥିଲେ, ମୁଁ ତ ଭାବୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଳିଆ ଜଣେ ବ୍ୟକ୍ତିତ୍ୱ ନଥିଲେ ଆମେ ସମସ୍ତେ ଇଏ ମାନେ ହନ୍ତସନ୍ତ ହୋଇକରି ଏ ଦେଶର ଲୋକ ମରିଯାଇଥାନ୍ତି। ସେଥିପାଇଁ ସେତେ ସମୟରେ ସମସ୍ତଙ୍କ ପାଇଁ କିଟ୍, ସମସ୍ତଙ୍କ ପାଇଁ ଔଷଧ, ସମସ୍ତଙ୍କ ପାଇଁ କରୋନା ଇଞ୍ଜେକ୍ସନ୍, କୋଭିଡ୍ ଇଞ୍ଜେକ୍ସନ୍, ଇଏ ସମସ୍ତ କଥା ନରେନ୍ଦ୍ର ମୋଦି ଥିବା କାରଣରୁ ସମ୍ଭବ ହୋଇପାରିଛି।